କାହାକୁ ମିଳିବ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଫାଇଦା, ଯାହାର ଋଣର ସୀମା 10ରୁ 20 ଲକ୍ଷ କରିଛନ୍ତି ମୋଦି ସରକାର। ଦେଶର ଯୁବବର୍ଗଙ୍କୁ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ମୋଦି ସରକାର 2015ରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ନିଜର କାରବାର ଆରମ୍ଭ କରିବା ଅଥବା ବ୍ୟବସାୟକୁ ବଢ଼ାଇବାକୁ ଇଚ୍ଛା ରଖିଥିବା ଯୁବକମାନଙ୍କୁ ବନ୍ଧକ ବିନା 10 ଲକ୍ଷ ଟଙ୍କା ଯାଏ ଋଣ ମିଳିଥାଏ। ବଜେଟ୍ 2024ରେ ମୁଦ୍ରା ଯୋଜନା ଅଧୀନରେ ଦିଆଯାଉଥିବା ଋଣର ସୀମାକୁ 10 ଲକ୍ଷରୁ 20 ଲକ୍ଷ କରି ଦିଆଯାଇଛି। ଆସନ୍ତୁ ଜାଣିବା ଏହି ଯୋଜନା ଲାଭ କିପରି ପାଇପାରିବେ। ଏହି ଯୋଜନା ଲାଗି ଆବେଦନ କରିବାକୁ କେଉଁ ଡକୁମେଣ୍ଟସ ଆବଶ୍ୟକତା ରହିଛି। 3 ବର୍ଗରେ ମିଳିଥାଏ ଲୋନ୍। ଏହି ଯୋଜନା ଅଧୀନରେ 3ଟି ବର୍ଗରେ ଋଣ ଦିଆଯାଇଥାଏ। ଶିଶୁ ବର୍ଗରେ 50,000 ଟଙ୍କା, କିଶୋର ବର୍ଗ ଅଧୀନରେ 5 ଲକ୍ଷ ଏବଂ ତରୁଣ ବର୍ଗରେ 10 ଲକ୍ଷ ଟଙ୍କା ଦିଆଯାଇଥାଏ। ଏହି ଋଣ କୌଣସି ବନ୍ଧକ ବିନା ଦିଆଯାଏ। ହେଲେ ଏହି ଯୋଜନା ଅଧୀନରେ କର୍ପୋରେଟ୍ କିମ୍ବା କୃଷି ସମ୍ବନ୍ଧୀୟ ଋଣ ଦିଆଯାଇନଥାଏ। ବେକାର ଯୁବକ ଯେଉଁମାନେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି କିମ୍ବା ପୂର୍ବରୁ ଚାଲୁଥିବା ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର। ସୀମାରେ ଆତଙ୍କବାଦୀ ଆକ୍ରମଣ ଘଟଣା। ଓଡ଼ିଶାରୁ ଜାମ୍ମୁ କାଶ୍ମୀର ଯିବେ ବିଏସ୍ଏଫ୍ ଯବାନ। ଜାମ୍ମୁ କାଶ୍ମୀର ଦିନକୁ ଦିନ ଆତଙ୍କବାଦୀ ଆକ୍ରମଣରେ ତୀବ୍ର ହେବାରେ ଲାଗିଛି। କାରଣ ଏହି କିଛି ଦିନ ହେବ ପୁଣି ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ସୁରକ୍ଷାକର୍ମୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାଜିଛି। ଏହି ଭିତରେ ମାଲକାନଗିରି ଓ କୋରାପୁଟ ଜାମ୍ମୁ କାଶ୍ମୀର ସ୍ଥାନାନ୍ତରିତ ହେବେ ବିଏସ୍ଏଫ୍ ଯବାନ। ଏଠାରୁ 2,000 ବିଏସ୍ଏଫ୍ ଯବାନ ଜାମ୍ମୁ କାଶ୍ମୀର ଯିବେ। ସୀମାରେ ଏବଂ ଆତଙ୍କବାଦୀ ଆକ୍ରମଣ ବୃଦ୍ଧି ପାଇଥିବାରୁ ଏବଂ ସେଠାରେ ଲଗାତାର ଯବାନ ଶହୀଦ ହେବା ଘଟଣାକୁ ନେଇ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ଭାରତ ସରକାର। ଏହା ସହ ସୀମାନ୍ତ ଜାମ୍ମୁ କାଶ୍ମୀରକୁ ଆତଙ୍କବାଦୀଙ୍କୁ ନିପାତ କରିବାକୁ ସରକାର ନେଇଛନ୍ତି କଡ଼ା ପଦକ୍ଷେପ। ପରବର୍ତ୍ତୀ ଖବର। ଆଉ ଦିନେ 2 ଦିନ ପରେ ଆଳୁ କିଲୋ ପ୍ରତି 20ରୁ 25 ଟଙ୍କାରେ ମିଳିବ। ଖୁଚୁରା ଦୋକାନୀ ଆଳୁ କିଲୋ 40 ଟଙ୍କାରେ ବିକ୍ରି ହେଉଛି। ଆଳୁ ବ୍ୟବସାୟୀମାନେ କହିବା ଅନୁସାରେ ଓଡ଼ିଶାର ମୁଖ୍ୟତଃ ବେଙ୍ଗଲ ଓ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଉପରେ ନିର୍ଭରଶୀଳ ହୋଇଥାଏ। ଚାଷୀମାନଙ୍କ ଆଳୁ ଅମଳ ପରେ ତାହା କୋଲ୍ଡ ଷ୍ଟୋରେଜ୍ ବା ଶୀତଳ ଭଣ୍ଡାରରେ ସଂରକ୍ଷିତ ରଖାଯାଇଥାଏ। ତେବେ ଭଲ ଆଳୁଗୁଡ଼ିକର ଦର ବେଙ୍ଗଲରେ ବଢ଼ୁଥିବାରୁ ଏଠାରେ ମଧ୍ୟ ଦର ବୃଦ୍ଧି ପାଇଛି। ଏହି ଅଞ୍ଚଳରେ ଆଳୁ ଚାଷୀ ନଥିବା ସହ ଶୀତଳ ଭଣ୍ଡାର ମଧ୍ୟ ନାହିଁ, ଯାହାଫଳରେ ଖାଉଟିମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଦିନେ 2 ଦିନ ପରେ ଆଳୁ କିଲୋ ପ୍ରତି 20ରୁ 25 ଟଙ୍କାରେ ମିଳିବ ବୋଲି ଆଶା ରଖାଯାଇଛି।